ଏବେ ଏକ ବହୁତ ବଡ଼ ଅପଡେଟ୍ ଆସିଛି। ଆସନ୍ତା କାଲି ବା 7 ସେପ୍ଟେମ୍ବରରେ ଆରମ୍ଭ ହେବାକୁ ଯାଉଛି ଦୁନିଆର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ। ପ୍ରାୟ 25 ବର୍ଷ ପରେ ସୁପର ନେଗେଟିଭ ଚନ୍ଦ୍ରଗ୍ରହଣ ଏମିତି ଆସନ୍ତା କାଲି ଆପଣମାନେ ଦେଖିବାକୁ ପାଇବେ। ତେବେ ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ କ'ଣ କରିବେ କ'ଣ ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପେଜକୁ ଫଲୋ କରି ନିଅନ୍ତୁ। ତେବେ ଚନ୍ଦ୍ରଗ୍ରହଣ ଆସନ୍ତା କାଲି ରାତି 9:57 ରୁ ଆରମ୍ଭ ହୋଇକି ରାତି 1:27 ରେ ଶେଷ ହେବ। ତେବେ ଆପଣମାନେ ଦିନ 12:57 ପରଠୁ ଆଉ ରନ୍ଧା ଖାଦ୍ୟ ଖାଇପାରିବେ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଯେମିତି ପୂଜା କରିବା, ପର୍ବ, ନୂଆ କାମ ଷ୍ଟାର୍ଟ କରିବା, ନୂଆ ଜବ୍କୁ ଯିବା, ନୂଆ ବିଜନେସ୍ କରିବା, ବାର୍ଥଡେ ବା ଯେକୌଣସି ସେଲିବ୍ରେସନ୍ ସବୁ କିଛି ଆପଣମାନଙ୍କୁ ବନ୍ଦ କରିବାକୁ ପଡ଼ିବ ଆସନ୍ତା କାଲି। ଏହି ଚନ୍ଦ୍ରଗ୍ରହଣରେ ଭୟଙ୍କର ମାତ୍ରାରେ ନେଗେଟିଭ ଏନର୍ଜି ଆଉ ତନ୍ତ୍ରପାଠ ଯେଉଁମାନେ ସବୁ କରୁଛନ୍ତି ଅଧିକ ଶକ୍ତିଶାଳୀ ସେମାନେ ହେବା କାରଣରୁ ଆପଣମାନେ ରାତିରେ ଜମା ବାହାରକୁ ବାହାରିବେ ନାହିଁ। ଖାସ୍ କରି ଯେଉଁମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଟୋଟାଲି ବାହାରକୁ ବାହାରିବେ ନାହିଁ କି ଚନ୍ଦ୍ରକୁ ଦେଖିବେ ନାହିଁ। 7 ସେପ୍ଟେମ୍ବରରେ ପିତୃପକ୍ଷ ଆରମ୍ଭ ହୋଇଥିବାରୁ ଆପଣମାନେ ସେହିଦିନ ସତର୍କ ରୁହନ୍ତୁ। ନନଭେଜ ଟୋଟାଲି ଖାଆନ୍ତୁ ନାହିଁ, ନଚେତ ଆପଣଙ୍କର ପିତୃଦୋଷ ଲାଗିପାରେ, ଯାହା ଫଳରେ ଆପଣମାନେ ଆଗକୁ ଡେଭଲପ କରିପାରିବେ ନାହିଁ। ଗୋଟେ କାମ କରନ୍ତୁ, ସନ୍ଧ୍ୟାବେଳେ ଘରେ ଦୀପ ଜଳିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ।